ଲାଗୁଛି ଯେମିତି ପୂର୍ବ ଜନ୍ମ କଥା। ଯେତେବେଳେ ମୁଁ ସେ ଗୁମ୍ଫା ଭିତରୁ ଫେରି ଆଇଲି, ତାପରେ ଆଇରନ୍ ମ୍ୟାନ୍ ହେଲି। ଭଲ ପାଇ ବସିଲି ତତେ, ମୁଁ କହିଥିଲି କି ଏବେ ମୁଁ ଆଉ ହିରୋଗିରି କରିବିନି, କିନ୍ତୁ ଜାଣିନଥିଲି କି ଏତେ ଖରାପ ଫସିବି। ଦୁନିଆ ବଦଳି ସାରିଲାଣି, ଆଉ ଯାହା ହେଇଗଲା ସେ ହେଇଗଲା। ଏବେ ଆସୁଥିବା କାଲିର ଭାବ, ସରିଥିବା ହାରିବାକୁ କାଲି ଆସିବ, ଜିତିବା ବଞ୍ଚିବା। ସେମାନେ ମୋ ସାମ୍ନାରେ ବଳିଦାନ ଦେଲେ, ସମସ୍ତଙ୍କୁ ବୁଝାଉଛି ଯାହା ହେଇଛି ତାକୁ ଭୁଲି ଯାଅ। କିଛି ତ ଭୁଲି ଯାଆନ୍ତି, କିନ୍ତୁ ଆମେ ନୁହେଁ। ଯଦି ଟିକେ ବି ଉମେଦ ଅଛି ତ କସମ ସାଙ୍ଗଙ୍କ ସବୁ ଶହୀଦଙ୍କ ପାଇଁ ଆମେ ଲଢ଼ିବା। ଲଢ଼ିବା ଶେଷ ନିଶ୍ୱାସ ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ଝିଅରେ ଦମ୍ ଅଛି।